କେତେବେଳେ ମିଛ ରାଗ ଦେଖି ଅଭିମାନ କରୁଛି ତ କେତେବେଳେ ପଖାଳ ଖାଇବା ପାଇଁ ମାଗୁଛି ତ କେତେବେଳେ ଭକତି ହାତରୁ ନଡ଼ିଆ ନେଇ ସେଇ ଭକତିକୁ ଖୁସି କରିଦେଉଛି। ସେଇ କାଳିଆ ଧନୀ ଗରିବର ମୁଣ୍ଡକୁ ଏଡ଼େଇ ଦେଇ ତା ଘର କବାଟ ସମସ୍ତଙ୍କ ପାଇଁ ଏଡ଼େଇ ଦେଇଛି। ତ ଚାଲନ୍ତୁ ଦର୍ଶକ ବାବୁ ଆମର ପୁଲିସରେ ଭାଇମାନେ ଆସୁଛନ୍ତି କଳଙ୍କ ବୋଧେ ଶୁଣିବା ତ ସେମାନଙ୍କୁ କର ତାଳି ଦେଇ ଉତ୍ସାହିତ କରିବା ହେବେ। ଧନ୍ୟବାଦ। धन्यवाद।